ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ପିଏମ୍ କିଷାନ ଯୋଜନାକୁ ନେଇ। ଦେଖନ୍ତୁ, ପିଏମ୍ କିଷାନ 15ତମ ଇନଷ୍ଟଲମେଣ୍ଟ ନଭେମ୍ବର 15 ତାରିଖରେ ମିଳିଥିବା ବେଳେ ଏବେ 16ତମ ଇନଷ୍ଟଲମେଣ୍ଟକୁ ନେଇ କରିଛନ୍ତି ଘୋଷଣା। ଏହା ଘୋଷଣା କରିଛନ୍ତି, 16 ଇନଷ୍ଟଲମେଣ୍ଟ ଆସନ୍ତାକାଲି ଫେବୃଆରୀ ମାସ 28 ତାରିଖ ଦିନ 11ଟା 30 ମିନିଟ୍ରେ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଯଥାଶୀଘ୍ର ଆପଣମାନେ ଯାହାର ଇ କେୱାଇସି ନିଅନ୍ତି, ଆଜି ରାତି ସୁଦ୍ଧା ଆପଣମାନେ ତୁରନ୍ତ ଇ କେୱାଇସି କରିନିଅନ୍ତୁ, ନହେଲେ ଆପଣ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ରହିବେ। କାହିଁକିନା ଆପଣମାନେ ଜାଣିଥିବେ, ଆଗରୁ ନଭେମ୍ବର 15 ତାରିଖରେ ମିଳିଥିବା 15 ଇନଷ୍ଟଲମେଣ୍ଟ ଏବେ ଆମର କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଯେହେତୁ ନିର୍ବାଚନ ଆଗକୁ ଆସୁଛି, ନିର୍ବାଚନକୁ ଆଖିରେ ରଖି ଆଚରଣ ବିଧି ସହିତ ମାର୍ଚ୍ଚ ମାସ ଲାଗୁ 12 ତାରିଖଠୁ। ତେଣୁକରି ଆସନ୍ତା ଫେବୃଆରୀ ମାସ 28 ତାରିଖରେ ଆମ ନରେନ୍ଦ୍ର ମୋଦି ସବୁ ପିଏମ୍ କିଷାନ ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାର 16ତମ ଇନଷ୍ଟଲମେଣ୍ଟ କାଲି ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ନିଜ ନିଜ ଷ୍ଟାଟସ୍ ଗୁଗୁଲ୍ ୱେବସାଇଟ୍କୁ ଯାଇକି ଦେଖନ୍ତୁ, pmkisan.gov.odisha ଦେଖି ସାଇଟ୍ କରିକି ଆପଣମାନେ ଚେକ୍ କରିପାରିବେ, ଆପଣଙ୍କର ଷ୍ଟାଟସ୍ଟି ଆପ୍ରୁଭାଲ୍ ଅଛି କି ପେଣ୍ଡିଂ ଅଛି। ଯଦି ୱେଟିଂ ଫର୍ ଆପ୍ରୁଭାଲ୍ ଥିବ, ପୁଟ୍ ୟେସ୍ ହେଇଥିବ, ତାହେଲେ ଆପଣ ସୁନିଶ୍ଚିତ 16ତମ ଇନଷ୍ଟଲମେଣ୍ଟ ରାଶି ପାଇପାରିବେ।